ହ୍ୟାଲୋ ପିଲାମାନେ, ଆମେ ପୁରୁଣା ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ ଆମର ଲକ୍ଷେ, ଗୋଟେ ଲକ୍ଷଟା ବଡ଼ ସଂଖ୍ୟା କି ସାନ ସଂଖ୍ୟା, ଏ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ସଂଖ୍ୟାକୁ କେମିତି ପଢ଼ିବା, ବଡ଼ ବଡ଼ ସଂଖ୍ୟାକୁ କେମିତି ପଢ଼ିବା ଆଉ କେମିତି ଲେଖୁଛେ, ଲେଖିବା, ତାକୁ ଆମେ ତା ବିଷୟରେ କିଛି ଶିଖିବା ଆଜି। ତାହେଲେ ଚାଲ ପିଲେ, ଆରମ୍ଭ କରିବା। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲେଖନ ପଦ୍ଧତି ପ୍ରଣାଳୀରେ କମା ବ୍ୟବହାର କରୁଛେ। ଦେଖିପାରୁଛ ପିଲେ, 45,000 ଗୋଟେ ସଂଖ୍ୟା ଲେଖା ହେଇଛି, ତା ଭିତରେ 45 ପରେ ଆମର କମା ଲେଖା ହେଇଛି। ଏଇଟା ଭାରତୀୟ ଲିଖନ ପ୍ରଣାଳୀରେ ଆମେ କମାଟେ ବ୍ୟବହାର କରୁଛେ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ି ହୁଏ। ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ, ଯେପରି ତୁମେ ପୂର୍ବରୁ ବ୍ୟବହାର କରିଆସିଛ। ତୁମେ ଜାଣିଛ, ଏଇ ଯେଉଁ ଲକ୍ଷରେ 2ଟା କମା ବ୍ୟବହାର ହେଇଛି, ହଜାର ପାଖରେ ଗୋଟେ ଆଉ 2ଟା ଶୂନ ଛାଡ଼ିକି ଲକ୍ଷ, 1 ଲକ୍ଷ ପାଖରେ ଗୋଟେ। 12,78,830 ସଂଖ୍ୟାର ନାମ ହେଉଛି 12,78,830। ୟାକୁ ଆମେ କେମିତି ଦେଖିକି ପଢ଼ିଲେ? ଆମେ ଏଇ କମାକୁ ଦେଖିକି ପଢ଼ିଲେ। 12 ପାଖରେ କମା ଅଛି, ତେଣୁ 12 ଲକ୍ଷ। 78 ପାଖରେ କମା ଅଛି, ତେଣୁ 78 ହଜାର। ଆଠ କମାଟା ସରିଛି, ତେଣୁ 830। ସେହିପରି 15,75,000 ସଂଖ୍ୟାଟି ଅକ୍ଷରରେ 15,75,000। ଆମେ ଏଇ ଯେଉଁ କମାଟା ଦେଉଛେ, ଏ କମା ଦେବା ଦ୍ୱାରା ଆମେ ଅକ୍ଷରରେ ଜିନିଷଟା ଭଲ ଭାବରେ ପଢ଼ିପାରୁଛେ। ତାହେଲେ ଏଠି ତୁମର ପିଲେ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ମୁଁ କହିଦେଉଛି, ତୁମେମାନେ ଖାତାରେ ଲେଖିବ। ପ୍ରଥମେ ଲେଖା ହେଇଛି 3,00,600। ଯେହେତୁ ମଝିରେ ଯେଉଁ ଜିରୋ 2ଟା ଅଛି, ସେଠି ଯଦି 1 କି 2 ଲେଖିଥାନ୍ତେ, ତାହେଲେ ଆମେ ସେଇ ଅନୁସାରେ ପଢ଼ିଥାନ୍ତେ। କିଛି ନାହିଁ, ତେଣୁ ଆମେ ଲେଖିଲେ 3,00,600। ସେକେଣ୍ଡ ନମ୍ବରଟା ଦେଖ, 5,04,085। ଆମେ ଏଇ କମାକୁ ହିଁ ନେଇକି ଆମେ ଅକ୍ଷରରେ ଲେଖିବା। ନେକ୍ସଟ ସିଟା ଦେଖ, 27,30,000। ଲାଷ୍ଟକୁ ତିନିଟା ଯେଉଁ ଅଙ୍କ ଅଛି, ସେଠି କିଛି ନାହିଁ, ତେଣୁ ଆମେ 30 ହଜାରରେ ହିଁ କହିଲେ। ଏବେ 70,53,138। ଏଇଭଳିଆ ଆମେ ଅକ୍ଷରରେ ଲେଖିଲେ, ଲେଖିବା। ତାପର ପେଜ୍ରେ ପିଲେ ଦେଖ ନା, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ତାହେଲେ ଅକ୍ଷରରେ ଦେଇଦେଇଛି, ଆମେ ଅଙ୍କରେ ଲେଖିବା। ପୂର୍ବରୁ ଅଙ୍କରେ ଦେଇଥିଲା, ଆମେ ଅକ୍ଷରରେ ପଢ଼ୁଥିଲେ। ଏବେ ଏଇଟାକୁ ତୁମେ ଖାତାରେ ଲେଖିବାକୁ ଚେଷ୍ଟା କର ପିଲେ। 1 ଲକ୍ଷ, 1 ଲକ୍ଷ କମା ଦେଲି, 30,456, 456। ଏଇଭଳିଆ ଆମେ ଖାତାରେ ଲେଖିଦେଲେ ଆରାମସେ ଆସିବ। 4,07,000 0 7, 7,704। ଯେହେତୁ 7,000 ଦେଇଛି, ତେଣୁ ଆମେ 07 ଲେଖିଲେ। 50,05,050। ଏଠି ଲେଖିବା 50 ଲକ୍ଷ 05, 5,000 0 5 0 50। ସେମିତି 10,00,235 ମଧ୍ୟ ତୁମେ ଖାତାରେ ଲେଖ। ଏବେ ନେକ୍ସଟ ଆମେ ଦେଖ, ଦଶକ, ଏକ ଦଶକର ରାଜ୍ୟ ଆମେ ପଢ଼ିବା। ଗୋଟେ କାଲକୁଲେଟର ରାଇଟ୍ରେ ପିଲେ ଚିହ୍ନ ଦେଇଛି, ସେ କାଲକୁଲେଟରକୁ ଦେଖିକି ଆମେ ଏ ବାମ ପାର୍ଶ୍ୱରେ ଆମେ ଏଇ ଯେଉଁ ଅଙ୍କ ଗୁଡ଼ାକ ଆଉ ଟିକେ ଭଲରେ ବୁଝିବା। ଦେଖ, ଚିନ୍ତାଶୀଳ ହଜାର। କାଲକୁଲେଟରରେ କେବଳ ହଜାରେ ବଟନ୍ ଅଛି। ଏହାକୁ କେତେଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ପିଲେ ଦେଖ, ଏଇ କାଲକୁଲେଟରରେ କେବଳ ହଜାରେ ବଟନ୍ ଅଛି। ଆମ ପାଖରେ ଯେଉଁ ନମ୍ବର ଅଛି, ଆମେ କେବଳ ହଜାରେ ବଟନ୍କୁ ସେଇ ନମ୍ବର ବେସିସ୍ରେ ଆମେ ଦେଖିକି ସେଇ ଅନୁସାରେ ହିଁ କ୍ଲିକ୍ କରିକି କରିପାରିବା। ତାହେଲେ ପ୍ରଥମେ ଦେଇଛି ଆମ ପାଖରେ 3,000। 3,000ଟି କେତେ ଆସୁଛି ପିଲେ? ଦେଇଦେଇଛି ଆମ ପାଇଁ 3,000 ତିନି ଥର। ଏଇ ଯେଉଁ 3,000 ପାଇବାକୁ ହେଲେ ଆମେ ଏଇ ଯେଉଁ ହଜାର ବଟନ୍କୁ କେତେ ଥର ଟିପିବାକୁ ହେବ ନା ତିନି ଥର ଟିପିବାକୁ ହେବ। ନେକ୍ସଟ ଦେଇଛି 10,000। 10,000 ମାନେ ଆମର ହଜାର ବଟନ୍ ଅଛି, କେତେଟା ହେବ? ଆମେ ଯଦି ତିନିଟା ଶୂନ କାଟିଦେବା, କେତେ ହେବ ନା ଏଠି 10 ଥର ଟିପିଲେ ହିଁ ଆମେ 10,000 ପାଇବା। 53,000, 53,000, ହଜାରେ ବଟନ୍ ଯଦି ଟିପିବା, ଏ ହଜାରେ କଟିଗଲେ କେତେ ଥର ପିଲେ ଟିପିବା? 53 ଥର ଟିପିବା। 90,000, 90,000 ହେଲେ ଏଇ ଯେଉଁ ତିନୋଟି ଶୂନ ଅଛି, କଟିଗଲା ପରେ ରହିବ କେତେ ନା 90 ଥର। 1 ଲକ୍ଷ, 1 ଲକ୍ଷ ମାନେ ଯଦି ହଜାରେ ତିନିଟା କଟିଗଲା, କେତେ ଥର ଆମେ ଟିପିବା ନା 100 ଥର ଟିପିବାକୁ ପଡ଼ିବ। ଏଠି ଓଲଟା ଦେଇଦେଇଛି। 153 ଥର ହେଲେ କ'ଣ କେତେ ଥର ଟିପିବାକୁ ହେବ? 153 ଥର ହେଲେ 153ରେ ପିଲେ କେତେଟା ଶୂନ ଦେଇଦେବା ନା ତିନିଟା ଶୂନ। ଯେହେତୁ ହଜାରେ, ତେଣୁ କେତେ ସଂଖ୍ୟାଟି 153 ଥର ଟିପିବ ନା 1,153,000 ଯଦି ସଂଖ୍ୟାଟି ଆମକୁ ଦେଇଥିବ, ତାହେଲେ ଆମକୁ 153 ଥର ଏ ହଜାରେକୁ ସୁଇଚ୍ଟାକୁ ଟିପିବାକୁ ପଡ଼ିବ। ନେକ୍ସଟ ଦେଇଛି, 1 ଲକ୍ଷ ହେବାକୁ କେତେ ହଜାରେ ଟଙ୍କା? 1 ଲକ୍ଷ ହେବାକୁ କେତେ ହଜାର ଟଙ୍କା ଆବଶ୍ୟକ? 1 ଲକ୍ଷ ପିଲେ ଏଇଠି ଆମେ ଯଦି ଲେଖିବା 1, 2, 3, 4, 1 ଲକ୍ଷରେ ପାଞ୍ଚଟି ଶୂନ। କେତେ ହଜାର ଆମକୁ ଆବଶ୍ୟକ? କେତେ ହଜାର ଇଏ ହଜାର ତିନିଟା ଆବଶ୍ୟକ? 100 ହଜାର। 100ଟା ହଜାର ହେଲେ ହିଁ ଆମକୁ 1 ଲକ୍ଷ ପାଇବା। ତାହେଲେ ଏଠି କେତେ ହେବ ନା 100ଟି ହଜାର ଆବଶ୍ୟକ। ଦେଖିଲ ପିଲେ, ଏବେ ସେଇଭଳିଆ ଆମେ ଦେଖିବା କ୍ରାନ୍ତିକାରୀ ଦଶ ହଜାରର। ଆମେ ହଜାରକୁ ବେସ୍ କରିକି କେମିତି ପଢ଼ିଲେ, ଶିଖିଲେ। ଏବେ ଦେଖିବା ଦଶ। ଏଠି ଦେଖ, ତୁମ ରାଇଟ୍ ସାଇଡ଼୍ରେ ଗୋଟେ କାଲକୁଲେଟର୍ ଚିହ୍ନ ଅଛି, ସେଠି 10 ଲେଖା ହେଇଛି। ଆମେ 500 ଦେଇଛି, ଏହାକୁ କେତେ ଥର ଦବେଇଲେ ନିମ୍ନରେ ଦେଇଥିବା ସଂଖ୍ୟା ଦର୍ଶାଇବ? ପ୍ରଥମଟା ଦେଇଦେଇଛି ପାଞ୍ଚ। ପାଞ୍ଚ ଆମେ ସେମ୍ ଯାହା ଯେମିତି କରିଥିଲେ ସେମିତି କରିବା। 500 ମାନେ ପାଞ୍ଚ ଥର। କେମିତି କଲ ନା ଯେହେତୁ 500 ଦେଇଛି, ଏଠି 10 ବଟନ୍ଟି ଅଛି, ତାହେଲେ ଆମେ କେତେ ଥର 500 ଦେଇଛି ମାନେ କେତେ ଥର? 10 ଯେହେତୁ ଦେଇଛି, ଆମେ 50 ଥର ଦବେଇଲେ ହିଁ 10କୁ 500 ପାଇବା। ସେମିତି ଅଛି 780। 780 ମାନେ ଆମେ ଯଦି 78 ଥର ଏଇ ସୁଇଚ୍ଟାକୁ ଟିପିବା, ତାହେଲେ ଆମେ 780 ପାଇବା। ସେମିତି ଦେଇଛି ହଜାରେ ହେଲେ 100, 3700। 3700 ହେଲେ ଆମର ଏଇ ଯେଉଁ 3700 ହେଲେ 370 ଥର ଆମେ ଏଇ ସୁଇଚ୍ଟାକୁ ଟିପିଲେ ହିଁ ଆମେ 3700 ପାଇବା। ତାହେଲେ ଏଠି ଆନ୍ସର୍ କେତେ ପିଲେ ହେବ? 370। ନେକ୍ସଟ ଦେଖ, ନେକ୍ସଟ ଇରେ ଦେଇଛି 10,000 ଥର। 10,000 କେତେ ଥର? 10,000 ପିଲେ ଯଦି ହେଲା, ତାହେଲେ ଆମେ କେତେ ଥର ପାଇବା? 1000 ଥର। 10ରେ ହରି ଦେଇଛେ, ତେଣୁ ଗୋଟେ ଶୂନ କଟିଗଲା ପରେ ରହିଯିବ ହଜାରେ। 1 ଲକ୍ଷ ସେମିତି ଗୋଟେ ଶୂନ କଟିଯିବ। ଏକରେ 1 ଲକ୍ଷ ହେଲେ ଏକରେ କେତେଟା ଶୂନ ନା ପାଞ୍ଚଟା ଶୂନ। ଆ ଭିତରୁ ଗୋଟେ ଶୂନ କଟିଗଲା ପରେ ହେବ 10,000 ଥର ଟିପିବା। ସେମିତି 450 53 ଥର। ତାହେଲେ ଏଇଠି କେତେ ଲେଖିବା ପିଲେ? 400, 4530କୁ 453 ଥର ଆମେ ଯଦି ଏଇ ଯେଉଁ 10 ବଟନ୍ଟାକୁ ଟିପିବା, ତାହେଲେ ଆମେ 4530 ପାଇଯିବା। ଏବେ ଦେଖ ଶତକ। ପ୍ରଥମେ ହଜାରରେ ଦେଖିଲେ, ତାପରେ 10ରେ ଦେଖିଲେ, ଏବେ 100ରେ ଦେଖିବା ପିଲେ। କାଲକୁଲେଟରରେ କେବଳ 100 ବଟନ୍ ଅଛି। ଏହାକୁ କେତେ ଥର ଦବେଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖେଇବ? ପ୍ରଥମେ ଦେଇଛି 400। 400 ମାନେ ଚାରି ଥର। ଦ୍ୱିତୀୟରେ ଦେଇଛି 3700। ଯଦି ଆମେ ଏଠୁ ଦୁଇଟା ଶୂନ, ଯେହେତୁ 100ରେ ଦୁଇଟା ଶୂନ ଅଛି, ଦୁଇଟା ଶୂନ କାଟିଦେବା, ତାହେଲେ ଏଠି କେତେ ହେବ? 37। ଏଠି 10,000ରୁ ଦୁଇଟା ଶୂନ କଟିଗଲେ ହେବ 100। 53,000, 53,000ରୁ ଦୁଇଟା ଶୂନ କଟିଗଲେ କେତେ ହେଇଯିବ? 530। 90,000ରୁ ଦୁଇଟା ଶୂନ କଟିଗଲେ ହେଇଯିବ ପିଲେ 900। ଏଇଭଳିଆ ଲକ୍ଷର ମଧ୍ୟ କାଢ଼ିବ। ଏଠି 582 ଥର ଦେଇଛି। ଏଠି 100ଟା ବଟନ୍ ଟିପିବ। 582 ଥର ଗୁଣନ 100 ହେଇଗଲା ପରେ 5, 8, 2, 0, 0, 58,200 ହେଇଯିବ। କେତେ ଥର ଟିପିବ ନା 582 ଥର ଟିପିଲେ କାଲକୁଲେଟରରେ ଆମେ ପାଇବା। 10,000 ହେବାକୁ କେତେ ଶହ ଦରକାର? 10,000 ପିଲେ ଲେଖିଦେବ। 10,000, 10,000 ହେବାକୁ କେତେ ଶହ ଦରକାର? କେତେ? 100 ଶହ ଦରକାର। କେତେ ଶହ? 100 ଶହ ଦରକାର। ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକର ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ମୁଁ ଦେଖାଇ ପାରିବି। ଏ ଉକ୍ତି ସତ୍ୟ କି ଚିନ୍ତା କର ଏବଂ ଅନୁସନ୍ଧାନ କର। ଏ ଯେଉଁ ଶତକ କାଲକୁଲେଟର କହୁଛି ଯେ ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକର ଦଶକ, ମାନେ ଏଇ ଯେଉଁ ଦଶକ ସଂଖ୍ୟାଟା ଥିଲା, ସେଇଟା ଦେଖାଇ ପାରିବନି। ଏବଂ ଚିନ୍ତାଶୀଳ ହଜାରେ ମଧ୍ୟ ଦେଖାଇ ପାରିବନି ସେଟା। ଏବେ ପିଲେ ଦେଖ, କ୍ରିଏଟିଭ୍ ଚିଟି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି। ଦେଖ ପିଲେ, ରାଇଟ୍ ସାଇଡ଼୍ରେ ତୁମର ବଟନ୍ ଅଛି, କେବଳ ତୁମେ ସେଇ ବଟନ୍ ଅନୁସାରେ ହିଁ ଟିପି ପାରିବ। ହେଲା, ଏହି ବଟନ୍ ହିଁ ଯାହା ଅଛି ସେୟା ହିଁ ଟିପି ପାରିବ, ଆଉ କୌଣସି ସଂଖ୍ୟା ଟିପି ପାରିବ ନାହିଁ। ଏଠି ଦେଇଛି 1, 10, 100, 1000, 10,000, 1 ଲକ୍ଷ ଏବଂ 10 ଲକ୍ଷ। ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର, କେମିତି? ସଂଖ୍ୟା 321 ପାଇବାକୁ ହେଲେ କ'ଣ କରିବା? ଦେଇଛି 10କୁ 32 ଥର ଟିପିବା, ଆଉ ଗୋଟିଏ ରହିଲା 1। 1 ମାନେ 1 ସଂଖ୍ୟାକୁ ଆମେ ଗୋଟିଏ ଥର ଟିପିବା। ଏହା 321 ପାଇପାରିବ କି? ବିକଳ୍ପ ଭାବରେ ଏହା 100କୁ 2 ଥର, 10କୁ 12 ଥର ଏବଂ 1କୁ ଥରେ ଦବାଇ ପାରିବା। 321କୁ ପାଇବା ପାଇଁ ଅତି ବେଶୀରେ 100 ବଟନ୍କୁ କେତେ ଥର ଦବାଯାଇପାରିବ? 100 ବଟନ୍କୁ ପିଲେ କେତେ ଥର ଦବାଇବା? ତିନି ଥର ଦବାଇଲେ ଆମେ 300 ପାଇବା, ତିନି ଥର ଦବାଇଲେ। ଆଉ 10 ବଟନ୍କୁ ଆମେ ଦୁଇଥର ଯଦି ଦବାଇବା ବା ଟିପିବା, ତାହେଲେ ଆମେ 20 ପାଇବା। ଆଉ ରହିଲା 1। 1 ବଟନ୍କୁ ଆମେ ଗୋଟିଏ ଥର ଦବାଇଲେ ଆମେ 1 ପାଇବା। ଏହି ଅନୁସାରେ ଆମେ 321 ପାଇଯିବା। 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଯାଇଛି। ପିଲେ, ରାଇଟ୍ ସାଇଡ଼୍ରେ ତୁମର 5072 କେମିତି ପାଇବ ଦେଇଦେଇଛି, ତଳେ ଉପାୟ ଦେଇଛି, ଏଠି ଚିତ୍ର ଆକାରରେ ଦେଇଛି। ପ୍ରଥମଟା କହିଛି ଯେ ଆମେ ଯଦି 5072 ନେବା, 50କୁ 100ରେ ଗୁଣିଗଲେ ଆମେ ପାଇଯିବା 5000। ଆଉ ରହିଲା କେତେ ନା 72। 7କୁ 10ରେ ଗୁଣିଲେ ପାଇଗଲେ 70। ନେକ୍ସଟ ଆସିଲା 2କୁ ଥରିଏ, 1, 1 ବଟନ୍କୁ ଦୁଇଥର ଟିପିଲେ ଆମେ ପାଇ 2। ତ ଆମର ଟୋଟାଲ୍ ହେଇଗଲା 5072। ସେମିତି ଆଉ ଗୋଟେ ପ୍ରୋସିଜିଓର ଲେଖିଲା, ତିନି ତିନି ଥର 1000 ବଟନ୍କୁ ସେ ଟିପୁଛି। ନେକ୍ସଟ ରହୁଛି 20 ଥର 100 ବଟନ୍କୁ ଟିପିବ। ଇଏ ହେଇଗଲା 3000, ଇଏ ହେଇଗଲା 2000। କେତେ ହେଇଗଲା ପିଲେ? 5000 ହେଇଗଲା। ଆଉ ରହିଗଲା କେତେ ନା 72। 72 ଥରକୁ 1 ବଟନ୍କୁ ଟିପିଦେବ, ଟିପିଦେଲେ ହେଇଯିବ 5072। ଏଇଟା ଦୁଇଟା ପ୍ରଣାଳୀ। ଦୁଇଟା ପ୍ରଣାଳୀରେ ଆମେ ଏଇଭଳିଆ ଟେବୁଲରେ ବା ଏଇ ବଟନ୍ରେ ଆମେ ଟିପିକି 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଓ ଏହା ପାଇଁ ଏକ ପରିପ୍ରକାଶ କର। ଆମ ପାଇଁ ଦୁଇଟା ଉପାୟ ଦେଇଦେଇଛି, ଆମେ ଆଉ ଗୋଟେ କାଢ଼ିବା। ତାହେଲେ ଖୋଜିବା, ଉପାୟ ଖୋଜିବାକୁ ହେଲେ ଆମେ କ'ଣ କରିବା? ପାଞ୍ଚ ଥର 1000 ବଟନ୍କୁ ଟିପି ପାରିବା। ହେଇଗଲା କେତେ? 5000 ପିଲେ। ଏବେ କ'ଣ କରିବା ନା ସାତ ଥର 10 ବଟନ୍କୁ ଟିପିବା। କେତେ ହେଇଗଲା ନା 70। ନେକ୍ସଟ ଆସିଲା ଦୁଇଥର 1 ବଟନ୍କୁ ଟିପିବା। କେତେ ପାଇବା ନା 2। ଟୋଟାଲ୍ ହେଇଗଲା 5072। ଏଠି ଗୋଟେ ପ୍ରୋସିଜିଓରରେ ଥିଲା, ଏଠି ଗୋଟେ ପ୍ରଣାଳୀରେ ଥିଲା, ଆମେ ଆଉ ଗୋଟେ ପ୍ରଣାଳୀ କଲେ। ଏଇଭଳିଆ ତୁମେମାନେ ମଧ୍ୟ ଆଉ ଅଲଗା ପ୍ରଣାଳୀ କାଢ଼ିପାରିବ। ନେକ୍ସଟ ଦେଇଛି, ନିଜେ କରି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଟି ପରି ଚିନ୍ତା କର ଏବଂ ସୃଜନଶୀଳ ହୁଅ। ଆମେ ଭିନ୍ନ ଭିନ୍ନ ଉପାୟରେ ଏ ବଟନ୍ କେମିତି ଦବାଇକି ଆମେ ଏଇଭଳିଆ ସଂଖ୍ୟାକୁ ଲେଖିପାରିବା, ସେଇ ଗୋଟିକ ଦେଖିବା। ତାହେଲେ ଏଠି ଦେଖ ପିଲାମାନେ, ଆମ ପାଖରେ ଆମକୁ କୋଶ୍ଚିନ୍ ଦେଇଥିଲା ଯେ ଆମେ ସେ ଯେଉଁ ନମ୍ବର ଗୁଡ଼ା ଦେଇଥିଲା, ଆମେ ତାକୁ ଦୁଇ ତିନି ପ୍ରଣାଳୀରେ ହଜାର, ଯେଉଁ ହଜାର, ଶହେ ବଟନ୍ ଦବାଇବା ପାଇଁ ଆମ ପାଖରେ କୋଶ୍ଚିନ୍ ଦେଇଥିଲା ଯେ ଅତି କମ୍ରେ ଆମକୁ ଦୁଇଟା ପ୍ରଣାଳୀ ଲେଖିବ। ମୁଁ ଦେଖ ତୁମ ପାଇଁ ଦୁଇ ଦୁଇଟା ପ୍ରଣାଳୀ ଲେଖିଛି। ପ୍ରଥମଟା ତିନୋଟି ପ୍ରଣାଳୀ କରିଦେଉଛି। ତୁମେ ଖାତାରେ ଆଉ ଗୋଟେ ଗୋଟେ ପ୍ରଣାଳୀ ଲେଖିକି କିମ୍ବା ଗୋଟେ କିମ୍ବା ଦୁଇଟା ପ୍ରଣାଳୀ, ଯେତେଟା ତୁମ ପାଖରେ ସମ୍ଭବ ସେତିକିଟା କରିକି ନିଜେ ପ୍ରାକ୍ଟିସ୍ କରିପାର। ଏବେ ଆମେ ଆଲୋଚନା କରିବା ପ୍ରଥମ ପ୍ରଣାଳୀ, ପ୍ରଥମ ନମ୍ବରର। ଦେଖ, 8300 ଆମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଆରମ୍ଭ କର। ପ୍ରଥମଟାରେ ମୁଁ ଲେଖିଛି 8ରେ କେତେ? 1000 ଗୋଟେ ଗୁଣିଛି, 3ରେ 100 ଗୁଣିଛି, ପ୍ଲସ୍ କରିଛି। ଏଇଟା ଗୋଟେ ପ୍ରଣାଳୀ ହେଇପାରିବ। 80ରେ 100 ଗୁଣିବା, 30ରେ 10 10 ସୁଇଚ୍ କି 30 ଥର ଦବାଇଲେ ମଧ୍ୟ ଏଇଟା ହେଇପାରିବ। ଆଉ 83 ଥର 100 ସୁଇଚ୍କୁ ଟିପିଲେ ମଧ୍ୟ ହେବ। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଆମେ ଯଦି ଯିବା, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? 40,629। 40,629ରେ ଆମେ 4କୁ 10,000 ବଟନ୍କୁ 4 ଥର, 100 ବଟନ୍କୁ 6 ଥର, 10 ବଟନ୍କୁ 2 ଥର, 9 ବଟନ୍କୁ ଥରେ ଟିପିଲେ ମଧ୍ୟ ହେବ। ଆଉ ଗୋଟେ ପ୍ରଣାଳୀ କ'ଣ? 1000 ବଟନ୍କୁ 40 ଥର, 10ଟା ବଟନ୍କୁ 60 ଥର, 1 ବଟନ୍କୁ 29 ଥର ଟିପିଲେ ମଧ୍ୟ ଏଇଟା ପାଇପାରିବା। ନେକ୍ସଟ ଦେଖ, 56,354। 56,354, 5 10,000 ବଟନ୍କୁ ଆମେ 5 ଥର, 6 1000 ବଟନ୍କୁ 6 ଥର, 100 ବଟନ୍କୁ 3 ଥର, 10 ବଟନ୍କୁ ଥରେ ଏବଂ 1 ବଟନ୍କୁ 4 ଥର କରିକି ମଧ୍ୟ ଗୋଟେ ପାଇପାରିବା। ଆଉ ଗୋଟେ କେମିତି ପାଇବା? 1000 ବଟନ୍କୁ 56 ଥର, 100 ବଟନ୍କୁ 63 ଥର, 10 ବଟନ୍କୁ 5 ଥର, 1 ବଟନ୍କୁ 4 ଥର କରିକି ଦବେଇକି ମଧ୍ୟ ଆମେ ଏଇ 56,354 ନମ୍ବର ପାଇପାରିବା। ନେକ୍ସଟ ଆସୁଛି 66,666। ଏଇଟା କେମିତି କରିବା? 6 10,000 ବଟନ୍କୁ କେତେ ଥର? 6 ଥର। 1000 ବଟନ୍କୁ 6 ଥର, 100 ବଟନ୍କୁ 6 ଥର, 10 ବଟନ୍କୁ 6 ଥର, 1 ବଟନ୍କୁ 6 ଥର ଦବେଇକି ଆମେ ଏଇ ନମ୍ବରଟି ପାଇପାରିବା। ନେକ୍ସଟ ପ୍ରଣାଳୀ ଦେଖିବା। 1000 ବଟନ୍କୁ 66 ଥର, 100 ବଟନ୍କୁ 6 ଥର ଏବଂ 1 ବଟନ୍କୁ 66 ଥର ଦବେଇକି ମଧ୍ୟ ଆମେ ଏଇ ନମ୍ବରଟି ପାଇପାରିବା। ଲାଷ୍ଟ ବାଲା ଦେଖ। ଲାଷ୍ଟ ନମ୍ବରଟି ଅଛି 3,67,813। 3 1 ଲକ୍ଷ ବଟନ୍କୁ 3 ଥର, 1000 ବଟନ୍କୁ 67 ଥର, 100 ବଟନ୍କୁ 8 ଥର ଏବଂ 1 ବଟନ୍କୁ 13 ଥର ଆମେ ଏଇଭଳିଆ ଦବେଇକି 3,67,813 ପାଇବା। ନେକ୍ସଟ ଗୋଟେ ପ୍ରଣାଳୀ ଦେଖ। 10,000 ବଟନ୍କୁ କେତେ ଥର ଦବେଇବା? 36 ଥର। 1000 ବଟନ୍କୁ କେତେ ଥର ଦବେଇବା? 7 ଥର। 10 ବଟନ୍କୁ 81 ଥର, 1 ବଟନ୍କୁ 3 ଥର। ଏଇଭଳିଆ ଆମେ 3,67,813 ପାଇପାରିବା। ଦେଖ, ଆମେ 2 2ଟା ଲେଖା ପ୍ରଣାଳୀ ଏଠି ଲକ୍ଷ୍ୟ କଲେ। 2 2ଟା ହେଲା ଅଲଗା ଅଲଗା ପ୍ରଣାଳୀ ଦେଖିକି ଆମେ ଲେଖିଲେ। ତୁମେମାନେ ମଧ୍ୟ ଖାତା ପେନ୍ରେ ଅଲଗା ଅଲଗା ପ୍ରଣାଳୀ ଯଦି ତୁମ ମନରେ ଆସୁଛି କିମ୍ବା ଦେଖ, ତର୍ଜମା କର ଏବଂ ଲେଖିପାରିବ। ଚିଟି କାଲକୁଲେସନ୍ କିଛି ପ୍ରଶ୍ନ। ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ 30 ଥର ବଟନ୍ ଦବେଇକି? 25 ଥର ବଟନ୍ ଦବାଇ 997 ସଂଖ୍ୟାଟି ପାଇପାରିବା। ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ସିଷ୍ଟମେଟିକ୍ ସିପି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି: 1, 10, 100, 1000, 10,000, 10,000, 1 ଲକ୍ଷ, ଏସବୁ। ଏହାର ବଟନ୍କୁ ଯଥାସମ୍ଭବ ଦବେଇ ବିଭିନ୍ନ ସଂଖ୍ୟା ନିର୍ଣ୍ଣୟ କର। ଏଇ ଯେଉଁ ଏ ବି କୋଶ୍ଚିନ୍ ତୁମର ଅଛି ପିଲେ, ତୁମେ ସେଇଟା ନିଜେ କର। ଏବେ ଆମେ କିପରି ଯଥାସମ୍ଭବ କମ୍ ଥର ବଟନ୍ ଦବାଇ ସଂଖ୍ୟା ଗୁଡ଼ିକ ପାଇପାରିବା ଦେଖିବା। 5,072 ପିଲେ, 5,072 ବୋଲି ଦେଇଛି ତୁମକୁ। ତୁମ ରାଇଟ୍ ସାଇଡ଼୍ରେ ପିଲେ ତୁମ ପାଇଁ ଦେଇଦେଇଛି 5,072। 5,072 ହେଲେ 1000 5 ଥର, 10 6 ଥର ଏବଂ 12କୁ 1 12 ଥର କରିଛି। ତାହେଲେ ଟୋଟାଲ୍ ପିଲେ କେତେ ଥର ହେଉଛି? 5। ତାହେଲେ ତୁମେ କେତେ ଥର ପିଲେ ଏ ଗଣି ଦିଅ, କେତେ ଥର କଲ ନା 23 ଥର ବଟନ୍ ଦବାଇବାର ଦିଆଯାଇଛି। 23 ଥର ଠାରୁ କମ୍ ଥର ବଟନ୍ ଦବାଇ 5,072 ପାଇବାର ଅନ୍ୟ କୌଣସି ଉପାୟ ଅଛି କି? ସେଥିପାଇଁ ପରିପ୍ରକାଶଟି ଲେଖ। 23 ଥରଠୁ କମ୍ ଯଦି ଆମେ ଲେଖିଥିବା, ତାହେଲେ କମ୍ ବଟନ୍ ଦବାଇ କରିବା। ନିଜେ କରି ଦେଖ। ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ। ଏଗୁଡ଼ିକର ପରିପ୍ରକାଶ ଲେଖ। ଏଠି ଦେଇଛି ଆଠୁ 23 ଥର ଆମେ ବଟନ୍ ଦବାଉଛେ, ଆଠୁ କମ୍ କେତେ ଥର ପାଇପାରିବା ଦେଖ। ଆମେ ବର୍ତ୍ତମାନ କରିବା, କମ୍ କେମିତି ଆମେ ପାଇପାରିବା ଦେଖ। 5 ଥର 1000 ବଟନ୍ ନିହାତି 5 ଥର ଦବାଉଛେ। ନେକ୍ସଟ ଆସିଲା 72। ଏଠି କ'ଣ ହେବ ନା 7 ଥର, 10 ବଟନ୍କୁ 7 ଥର ଦବେଇବେ। ଏକ ବଟନ୍କୁ ଏକ ଥର ଦବାଇଲେ, ତାହେଲେ 5 7 12 1 13। ତାହେଲେ ଏଠି କେତେ ଥର ଆମେ ବଟନ୍ ଦବାଉଛେ ନା 13 ଥର। ପ୍ରଥମଟା 23 ଥର ପାଇଥିଲେ, ସେକେଣ୍ଡଟା 13 ଥର ଆମେ ପାଇଲେ। ତାହେଲେ ଏଠୁ କମ୍ ଥର ଆମେ ବଟନ୍ ଦବାଇଲେ। ହଁ, ପରିପ୍ରକାଶ ଅଛି। ତୁମେ ସେଇଠି କାଢ଼ିଦେଲ ଯେ 13 ଥର ମଧ୍ୟ 5072 ଆମେ ପାଇପାରିବା। ପ୍ରତ୍ୟେକ ସଂଖ୍ୟା ଏକ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଲକ୍ଷ୍ୟ କରୁଛ? ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଦେଖିପାରୁଛ କି? ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ୍ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ମଧ୍ୟ ହୋଇଥାଏ। ଏହାର କାରଣ ବିଷୟରେ ତୁମେ ଚିନ୍ତା କର। ସର୍ବନିମ୍ନ କେଉଁଟା ପିଲେ? ଦେଖ, ଏଠି ଆମେ ସର୍ବନିମ୍ନ କାଢ଼ିଥିଲେ 13 ଥର ହେଲା। 13 ଥର 5 ହଜାରକୁ 5 ଥର, ପ୍ଲସ୍ 7କୁ 10କୁ 7 ଥର, ପ୍ଲସ୍ 2 ଥର 1କୁ। ଏଇ ଯେଉଁ ପ୍ରଣାଳୀ ତୁମେ ଦେଖିଲ, ସେ କହୁଛି ଯେ ଏଇଟା ହେଉଛି ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ। କେମିତି ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ପିଲା? ଆମେ ଦେଖୁଛେ 5000 ଏଇଭଳିଆ ସ୍ଥାନୀୟ ମାନରେ ଆମେ 5000କୁ ବି ଲେଖିପାରିବା। 5072 ଏଇଭଳିଆ ମଧ୍ୟ ଆମର ପିଲେ ଲେଖା ହେଇଛି, ଦେଖିପାରୁଛ? ଯଦି ଆମେ 10 ଲକ୍ଷ ବଟନ୍କୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ଏଥିରେ କେତୋଟି ଶୂନ ରହିବ? ଦେଖ, 10 ଲକ୍ଷ ବଟନ୍ 10 ଥର, 10 ଲକ୍ଷ ବଟନ୍କୁ 10 ଥର ଦବାଇବା। ଯଦି ଆମେ 10 ଥର ଦବାଇବା, ତାହେଲେ କେତେରେ ଗୁଣିବା ନା 10ରେ ଗୁଣିବା, ଆଉ ଗୋଟେ ଶୂନ କରିବା। ଏଥିରେ କେତୋଟି ଶୂନ ରହିବ ନା 7ଟି ଶୂନ ରହିବ। 10 ଲକ୍ଷ ବଟନ୍କୁ 10 ଥର ଲଗାଇଲେ 7ଟି ଶୂନ ପାଇବ। ସେଇ ସଂଖ୍ୟାକୁ 100 ଲକ୍ଷ ହେବ। କେତେ ଲକ୍ଷ ହେବ? 10 ଲକ୍ଷ ଥିଲା, ଏଠି ଆଉ ଗୋଟେ ଶୂନ ଆଡ଼୍ ହେଇଗଲେ 100 ଲକ୍ଷ। ଏଥିରେ କେତୋଟି ଶୂନ ରହିବ? କେତୋଟି ଶୂନ ରହିଲା? 7ଟି ଶୂନ। 7ଟି ଶୂନ ରହିଲା। 1 କୋଟିକୁ 100 ଲକ୍ଷ ରୂପରେ ଲେଖାଯାଏ। ଏହାପରେ 1 ପରେ 7ଟି ଶୂନ ଲେଖାଯାଏ। 1 କୋଟିକୁ 100 ଲକ୍ଷ ରୂପରେ ଲେଖାଯାଏ ଏ ଯାହାର 1 ପରେ 7ଟି ଶୂନ ଥାଏ। ଦେଖ, ଏଇ ଯେଉଁ 1 ପରେ ଆମେ ଯେଉଁ ଲକ୍ଷରେ ଆଉ ଗୋଟେ ଶୂନ ଗୁଣିଲେ, ଗୁଣିବା ଦ୍ୱାରା ଏ ସଂଖ୍ୟାଟି ଯେଉଁ ସୃଷ୍ଟି ହେଲା, କେତେ ଶୂନ ହେଲା ନା 2, ଏଠି 2 ଆଉ ରହିଲା 1 2 3। କେତୋଟି ପିଲେ ଶୂନ ରହିଲା ନା 7ଟି ଶୂନ। ଏଇ ଯେଉଁ ସଂଖ୍ୟାଟି ଆମର ନୂଆ ସଂଖ୍ୟା ତିଆରି ହେଲା, ଆକୁ ଆମେ 100 ଲକ୍ଷ ବୋଲି ପଢ଼ୁଥିଲେ ନା 100 ଲକ୍ଷ। ଆଉ କ'ଣ ଏଇଟାକୁ କହିବା ନା 1 କୋଟି ବୋଲି ମଧ୍ୟ କହିବା। 1 କୋଟି ବା କୋଟିରୁ ଅଧିକ। ଆମେ ଚାଲ ଦେଖିବା, 1 କୋଟି ବା 1 କୋଟିରୁ ଅଧିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ନିମ୍ନରେ ଦିଆଯାଇଥିବା ସାରଣୀଟି ଭାରତୀୟ ପ୍ରଣାଳୀ, ଆମେରିକୀୟ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦେଖାହେଇଛି। ଆମେ ନିଜର ଭାରତୀୟର ପ୍ରଣାଳୀ ପଢ଼ିବା ଟିକେ, ଆମେରିକୀୟ ପ୍ରଣାଳୀ ମଧ୍ୟ ଦେଖିବା। ଉଭୟ ପ୍ରଣାଳୀରେ କମା ଲଗାଇବାର ପଦ୍ଧତିକୁ ଲକ୍ଷ୍ୟ କର। ଦେଖ, ପ୍ରଥମେ ଦେଇଛି ହଜାରେ। ହଜାରରେ 1 ପରେ 3ଟା ଶୂନ, ମାନେ ଆମେ ବାଁ ପଟୁ ସଂଖ୍ୟା, ବାଁ ପଟୁ ଶୂନ ନେଇକି ସେଠି କମା ଲଗାଉଛେ। ବାଁ ପଟୁ 3ଟା ନେଇକି ପ୍ରଥମେ ଏଠି ଲଗାଇଛି ଗୋଟେ। ତାପରେ ସେମ୍ ଜିନିଷ, ବାଁ ପଟୁ 3ଟା ନେଇକି କମା ଲଗାଇଛି। ତାପରେ ବାଁ ପଟୁ 3ଟା ନେଇ କମା ଲଗାଇଛି, ଆଉ 2ଟାକୁ ନେଇକି କମା ଲଗାଇଛି, ତାପରେ କମା ଲଗାଇଛି। ଏଠି ଦେଖ, 3 2 ତାପରେ 1ରେ କମା ଲଗାଇଛି। ଏଠି 3ଟା। ଏଠୁ କେଉଁ ପଟୁ ପିଲେ ଲକ୍ଷ୍ୟ କରୁଛ? ବାଁ ପଟୁ କମା ନେଇକି 1000, 10,000, 1 ଲକ୍ଷ, 10 ଲକ୍ଷ, 1 କୋଟି, 10 କୋଟି, 1 ଅରବ ବା 100 କୋଟି। ଆମେରିକୀୟ ପ୍ରଣାଳୀରେ ଦେଖିପାରୁଛ ପିଲେ? ଆମେରିକୀୟ ପ୍ରଣାଳୀରେ ପ୍ରଥମ 3ଟାରେ କରିଛି। ସେମ୍ ଆମ ଭାରତୀୟ ସହିତ ସମାନ ଅଛି, କିନ୍ତୁ ଏଇଠି ଅଲଗା ଅଛି। କ'ଣ ନା 1 ପରେ କମା ଦେଇନି। ସିଆକୁ କହୁଛନ୍ତି 100 ହଜାରେ। ଏକୁ ଆମେ 10 1 ଲକ୍ଷ ବୋଲି ଯେଉଁଟାକୁ ପଢ଼ୁଛେ, ସେ ତାକୁ କହୁଛନ୍ତି 100 ହଜାରେ। ନେକ୍ସଟ 1 ମିଲିୟନ। 1 ମିଲିୟନ କାହାକୁ କହୁଛନ୍ତି ନା 10 ଲକ୍ଷ। 1ରେ 6ଟା ଶୂନ ଯେଉଁଟାକୁ, ସେଇଟାକୁ ଆମେ ସେମାନେ କହୁଛନ୍ତି 1 ମିଲିୟନ। ଆମେ ଯାହାକୁ କହୁଛେ 10 ଲକ୍ଷ। 10 ମିଲିୟନ। 10 ମିଲିୟନ ମାନେ 1ରେ 7ଟା ଶୂନ, ଯେଉଁଟାକୁ ଆମେ 1 କୋଟି କହୁଛେ, ସେମାନେ କହୁଛନ୍ତି 10 ମିଲିୟନ। ସେମ୍ ଅଛି 10 କୋଟି। 10 କୋଟିକୁ ସେମାନେ କହୁଛନ୍ତି 100 ମିଲିୟନ, ଯେଉଁଥିରେ କି 1ରେ 8ଟା ଶୂନ ରହୁଛି। 1 ବିଲିୟନ। 1 ବିଲିୟନ କ'ଣ କହୁଛନ୍ତି ନା ଏକରେ ନଅଟା ଶୂନ। ଆମେ ଯାହାକୁ 1 ଅରବ ବା 100 କୋଟି ବୋଲି କହୁଛେ, ସେମାନେ ତାକୁ 1 ବିଲିୟନ ବୋଲି କହୁଛେ। ଏଠି ଆମେ କମ୍ପେୟାର କଲେ ଭାରତୀୟ ପ୍ରଣାଳୀ ଆଉ ଆମେରିକୀୟ ବା ଆନ୍ତର୍ଜାତୀୟ ପ୍ରଣାଳୀକି କମ୍ପେୟାର କରିକି ଦେଲେ ଯେ ସେମାନେ କେମିତି କମା ଚିହ୍ନ ଦେଉଛନ୍ତି, ଆମେ କେମିତି କମା ଚିହ୍ନ ଦେଉଛେ, ସେମାନେ କେମିତି ତାକୁ ପଢ଼ୁଛନ୍ତି ଆଉ ଆମେ କେମିତି ତାକୁ ପଢ଼ୁଛେ। ଲକ୍ଷ୍ୟ କର, ଭାରତୀୟ ପ୍ରଣାଳୀରେ ଡାହାଣ ପଟୁ ବାମ ପଟକୁ 3, 2, 2, 2 ଆକାରରେ ଜମା କମା ଦିଆଯାଏ। ଯେମିତି ହଜାର, ଲକ୍ଷ, କୋଟି, ଏଇଭଳିଆ କମା ଦିଆଯାଏ। ଆମେରିକୀୟ ପ୍ରଣାଳୀରେ ଡାହାଣ ପଟୁ କମା ଦିଆହେଉଛି। ଦେଖିପାରୁଛ, ଡାହାଣ ପଟୁ କମା ଦିଆ ହେଇଯାଉଛି। 3, 3, 3, 3, ସମାନ 3, 3, 3, 3 ଧରିକି ସେମାନେ କମା ଦିଆଯାଉଛି। ଆକାରରେ କମା ବ୍ୟବହାର କରାଯାଏ ହଜାରରେ, ମିଲିୟନରେ, ବିଲିୟନରେ ଇତ୍ୟାଦିରେ କମା। ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ, ମିଆଁମାର ମଧ୍ୟ ବ୍ୟବହାର କରାଯାଏ। ଲକ୍ଷ ଓ କୋଟି ଶବ୍ଦ ସଂସ୍କୃତ ଶବ୍ଦ ଲକ୍ଷ କୋଟିରୁ ଆସିଛି। ଆମେରିକୀୟ ପ୍ରଣାଳୀ ମଧ୍ୟ ଅନେକ ଦେଶରେ ବ୍ୟବହାର କରାଯାଏ। 1 ଲକ୍ଷ ଓ କୋଟିରେ କେତୋଟି ଶୂନ ଅଛି, ତାହା ଲକ୍ଷ୍ୟ କର। 1 ଲକ୍ଷରେ କେତୋଟି ଶୂନ ଅଛି ପିଲେ? ପାଞ୍ଚଟି। 1 କୋଟିରେ କେତୋଟି ଶୂନ ଅଛି ନା ସାତଟି। 1 ଲକ୍ଷର ସଂଖ୍ୟାରେ ଲେଖିଲେ ଏକ ଡାହାଣ ପଟେ ପାଞ୍ଚଟି ଶୂନ, 1 କୋଟିକୁ ସଂଖ୍ୟାରେ ଲେଖିଲେ ଏକ ଡାହାଣ ପଟେ ସାତଟି ଶୂନ ଲେଖାଯାଏ। 1 ଲକ୍ଷ ହେଉଛି 1,000ର 100 ଗୁଣ। 1 କୋଟି ହେଉଛି 1 ଲକ୍ଷର 100 ଗୁଣ। 1 ଲକ୍ଷ, 1 ଲକ୍ଷ ହେଲେ ସେ କହୁଛି 1,000ର 100 ଗୁଣ। 1,000ର 100 ଗୁଣ, ଦୁଇଟା ଶୂନ ପକାଇଲେ 1 କୋଟି। 1 ଲକ୍ଷର 100, 1 କୋଟି ହେଉଛି 1 ଲକ୍ଷର 100 ଗୁଣ। ଏବେ 1 ଲକ୍ଷ ହେଇଗଲା ତାର 100 ଗୁଣ, ତା ଦେହରେ 100 ହେଇଗଲେ ଏଇଟା ହେଇଯିବ 1 କୋଟି। ଏବଂ 1 ଅରବ ହେଉଛି 1 କୋଟିର 100 ଗୁଣ। 1 ଅରବ, 1 କୋଟି ହେଇଛି ତାର 100 ଗୁଣ। ଏଠି କେତେଟା ଶୂନ? ଆଉ ଦୁଇଟା ଶୂନ ବସେଇ ଦେଲେ ହେଇଯିବ 1 ଅରବ। ଏଇଭଳିଆ ଆମର ଶୂନକୁ ଆମେ ବସେଇ ବସେଇ ବଡ଼ ବଡ଼ ସଂଖ୍ୟାକୁ ଲକ୍ଷ୍ୟ କରିବା।